ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଆପ୍ ତ ୟୁଜ୍ କରୁଥିବେ। ଯଦି ହଁ, ତାହେଲେ ଏଇ ନୂଆ ସ୍କାମ୍ ଆପଣଙ୍କ ସହ ବି ହେଇପାରେ, ଯାହା ଏଇ ଝିଅ ସହ ହେଇସାରିଛି, ଯୋଉଥିରେ କେବଳ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ପଇସା ନୁହେଁ, ଆପଣଙ୍କ ସାଙ୍ଗମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ବି ପଇସା ଚୋରି ହେଇପାରେ, ଆଉ ସେଇଟା ବି କେବଳ ଗୋଟେ ମିସ୍ କଲ୍ କାରଣରୁ। ସେଥିପାଇଁ ପ୍ଲିଜ୍ ଏ ଭିଡିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଏ ଭିଡିଓକୁ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ସାହାଯ୍ୟ କରନ୍ତୁ, କାହିଁକି ନା ଏହି ସ୍କାମରେ ଫସିବା ଏତେ ସହଜ କି ଏଥିରେ କେହି ବି ଜାଣି ନପାରି ଫସି ଯାଇପାରନ୍ତି। ଦେଖନ୍ତୁ, ଏବେ ଆମ ଦେଶରେ ପ୍ରତି 10 ମିନିଟରେ ଗୋଟେ ସାଇବର କ୍ରାଇମ ହଉଛି। ଏହାର କାରଣ କଣ ଜାଣିଛନ୍ତି? କାହିଁକି ନା ଟେକ୍ନୋଲୋଜି ତ ଏବେ ସମସ୍ତଙ୍କ ହାତରେ ଅଛି, କିନ୍ତୁ ତାକୁ ଦାୟିତ୍ୱର ସହ ୟୁଜ୍ କରିବାର ବୁଦ୍ଧି ସମସ୍ତଙ୍କ ପାଖରେ ନାହିଁ। ଆଜିକାଲି ଆମ ହାତରେ ଥିବା ସ୍ମାର୍ଟଫୋନ କେବଳ ଗୋଟେ ଫୋନ ନୁହେଁ, ତା ସହ ଏଇଟା ଆମର ମନି ପର୍ସ ବି ହେଇସାରିଛି। ତ ଚାଲନ୍ତୁ ଜାଣିବା, ସ୍କାମର ମାନେ ଏବେ ଆମ ନୂଆ ମନି ପର୍ସରୁ କେମିତି ପଇସା ଚୋରି କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଗୋଟେ ଅଜଣା ନମ୍ବରରୁ କଲ୍ ଆସେ। କଲ୍ କରିଥିବା ଲୋକ କୁହେ କି ଆପଣଙ୍କ ମୋବାଇଲର ନେଟୱାର୍କ ପ୍ରୋବ୍ଲେମ ଥିବା କାରଣରୁ କଲ୍ କରାଯାଇଛି। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ତ, ନେଟୱାର୍କ ପ୍ରୋବ୍ଲେମ କାହାର ନ ହୁଏ? ମୁଁ କହୁଛି, ଆମ ଘର ଭିତରେ ଅଧାରୁ ଅଧିକ ନେଟୱାର୍କ ମୁଁ କେବେ ବି ଦେଖିନି। ତାପରେ କଲ୍ରେ ଥିବା ସ୍କାମର ଆପଣଙ୍କୁ କୁହେ କି *401* ଆଉ ତା ଆଗରେ ଗୋଟେ ସିକ୍ରେଟ ନମ୍ବର ଟାଇପ୍ କରି ଗୋଟେ ମିସ୍ କଲ୍ ଦିଅନ୍ତୁ। ଆପଣଙ୍କୁ ଲାଗିବ କେବଳ ଗୋଟେ ମିସ୍ କଲ୍ ତ କରିବାର ଅଛି, କଣ ଏମିତି ହେଇଯିବ କି ଗୋଟେ ନମ୍ବରକୁ କେବଳ କଲ୍ କରିଲେ? କିନ୍ତୁ ଆପଣ ସେ ନମ୍ବରରେ ମିସ୍ କଲ୍ କରିବା ପରେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପରୁ ଗୋଟେ ନୋଟିଫିକେସନ ଆସିବ କି ଆପଣ ଗୋଟେ ଅଲଗା ଡିଭାଇସରୁ ଲଗ୍ଇନ୍ କରିଛନ୍ତି, ଯାହାପରେ ଆପଣଙ୍କ ହ୍ୱାଟ୍ସଆପ୍ ଚାଲିବା ବନ୍ଦ ହେଇଯାଏ। ଆକ୍ଚୁଆଲିରେ ଆପଣ ଯେତେବେଳେ ଏଇ ନମ୍ବରକୁ କଲ୍ କରନ୍ତି, ସେତେବେଳେ କଲ୍ ଫରୱାର୍ଡିଂ ଆରମ୍ଭ ହେଇଯାଏ। *401* ପରେ ଯୋଉ ସିକ୍ରେଟ ନମ୍ବର ଆପଣ ଟାଇପ୍ କରିଥାନ୍ତି, ସେଇଟା ସ୍କାମର ବା ଚୋରର ନମ୍ବର ହେଇଥାଏ। ମାନେ ଆପଣଙ୍କୁ ଆସୁଥିବା ସବୁ କଲ୍ ସ୍କାମରକୁ ଫରୱାର୍ଡ ହେଇଯାଏ। ଏହି କଲ୍ ଫରୱାର୍ଡିଂ ଦ୍ୱାରା ସେ ଆପଣଙ୍କ ହ୍ୱାଟ୍ସଆପରେ କଲ୍ ଭେରିଫିକେସନ କରିଥାଏ। ଏହାପରେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟର କଣ୍ଟ୍ରୋଲ ଓ ସେଥିରେ ଥିବା ସବୁ କଣ୍ଟାକ୍ଟସ ତାକୁ ମିଳିଯାଏ। ତାପରେ ସେ ସ୍କାମର ଆପଣଙ୍କ ସବୁ କଣ୍ଟାକ୍ଟସକୁ ମେସେଜ କରିଥାଏ କି ତାକୁ, ମାନେ ଅସଲରେ ଆପଣଙ୍କୁ ପଇସାର ଦରକାର ଅଛି। ପଇସା ମାଗିବା ଆମାଉଣ୍ଟଟି ଅଧିକ ବଡ଼ ନଥାଏ, କିନ୍ତୁ ଏକାଥରେ 50 100 ଲୋକଙ୍କୁ ମେସେଜ ଯାଇଥାଏ। ସେ ସ୍କାମର ଆମର ନିଜର କଣ୍ଟାକ୍ଟସ କିଏ ଜାଣିବା ପାଇଁ ଫ୍ୟାମିଲି ଓ ଫ୍ରେଣ୍ଡ ଗ୍ରୁପ ସବୁକୁ ଚେକ୍ କରେ। ଆମ ସହ ଯୋଉମାନେ ଗ୍ରୁପରେ ଥାନ୍ତି, ସେମାନଙ୍କୁ ଟାର୍ଗେଟ କରାଯାଏ। କିଛି ଲୋକ ତ ସତର୍କ ଥାନ୍ତି। ଏମିତି ମେସେଜ କରି 1000 ଟଙ୍କା ମାଗିଲେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କଲ୍ କରି ପଚାରନ୍ତି। କିନ୍ତୁ କିଛି ସରଳ ଲୋକମାନେ ଏହି ସ୍କାମରେ ଫସି ଯାଆନ୍ତି। ଏସବୁ ଏତେ ଜଲ୍ଦି ହୁଏ କି ଆପଣଙ୍କୁ ଭାବିବାକୁ ବି ସମୟ ମିଳେନି। ଦେଖନ୍ତୁ, ଆଜିକାଲି ଅନଲାଇନରେ ପଇସା ଟ୍ରାନ୍ସଫର କରିବା ଏତେ ସହଜ ହେଇଗଲାଣି କି ଆପଣଙ୍କ ବଡ଼ ଭାଇ ଭଉଣୀ ହୁଅନ୍ତୁ ବା ବାପା ବୋଉ, କେହି ବି ଏହି ସ୍କାମରେ ଫସି ପାରନ୍ତି। ତ ଏମିତିକା ସ୍କାମରୁ ବଞ୍ଚିବା ପାଇଁ ଆମେ କ'ଣ କରିପାରିବା? ସବୁଠୁ ଫାଷ୍ଟ, ଆପଣ କୌଣସି ଅଜଣା ଲୋକ ଉପରେ ବିଶ୍ୱାସ କରିବା ପୂର୍ବରୁ ପରିବାରରେ କାହାକୁ କିମ୍ବା କୌଣସି ସାଙ୍ଗଙ୍କୁ ନିଶ୍ଚିତ ପଚାରନ୍ତୁ। କେବେ ବି ଆପଣଙ୍କ ପର୍ସନାଲ ଇନଫର୍ମେସନ ସାଙ୍ଗେ ସାଙ୍ଗେ ଦିଅନ୍ତୁ ନାହିଁ। ମୁଁ ଜାଣିଛି, ଏସବୁ କହିବା ସହଜ ହେଇପାରେ, ସମସ୍ତେ ଜାଣି ବି ଥାଇପାରନ୍ତି, କିନ୍ତୁ କ'ଣ ପାଇଁ ଆଜି ଯାଏ ବି ବହୁତ ସ୍କାମ୍ ଚାଲିଛି? ଦେଖନ୍ତୁ, ସବୁ ସ୍କାମରେ ଗୋଟେ ସାଧାରଣ ଜିନିଷ ଥାଏ କି ଏଥିରେ ଆମକୁ ଟିକେ ଡରାଇ ଦିଆଯାଏ। କୁହାଯାଏ କି ଏଟିଏମ୍ କାର୍ଡ ବ୍ଲକ୍ ହେଇଯିବ କିମ୍ବା ସିମ୍ ଡିଆକ୍ଟିଭେଟ୍ ହେଇଯିବ। ଏମିତିକା କଥା ଶୁଣିବା ପରେ ଆମେ ସ୍କାମରର ଜାଲରେ ସହଜରେ ଫସିଯାଉ। ଯଦି ସମସ୍ତେ ଏମିତିକା ସ୍କାମ୍ ବିଷୟରେ ସତର୍କ ନ ହୁଅନ୍ତି, ତାହେଲେ ଏମିତି ନୂଆ ନୂଆ ସ୍କାମ୍ ଆସୁଥିବ। ଏମିତି ଚାଲିଲେ ବହୁତ ଲୋକ ତ ସ୍ମାର୍ଟଫୋନ୍ ବ୍ୟବହାର କରିବା ପାଇଁ ବି ଡରିବେ, ଯୋଉଟା କି ଠିକ୍ ନୁହେଁ। ସେଥିପାଇଁ ଯଦି ଏ ଭିଡ଼ିଓ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଥିବ, ତାହେଲେ ଏହାକୁ ଅଧିକରୁ ଅଧିକ ଲୋକଙ୍କ ସହ ସେୟାର କରନ୍ତୁ, କାହିଁକି ନା ଏହି ସ୍କାମ୍ ବିଷୟରେ ସମସ୍ତେ ଜାଣିବା ନିହାତି ଦରକାର। ଜାଣିଲେ ହିଁ ସମସ୍ତେ ସତର୍କ ହେବେ ଓ ଭବିଷ୍ୟତରେ ଆମର କେହି ନିଜର ଲୋକ ଏମିତିକା ସ୍କାମ୍ର ଶିକାର ହେବେ ନାହିଁ। ଦର୍ଶକ ବନ୍ଧୁ, ଆମର ଏହି ଚେଷ୍ଟାକୁ ସପୋର୍ଟ କରିବା ପାଇଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।